আজি 68তম জাতীয় চলচ্চিত্র পুরস্কার 2020 ঘোষণা হয়েছে এবং এথিরে ওড়িশার জনে ব্যক্তি যে ওড়িশা পাই গর্ব ও গৌরব আনি দেইছন্তি সে হচ্ছন্তি সূর্য দেও যে কি তাঙ্কর লিখিত পুস্তক কালি পাই কালির সিনেমা যে পুস্তকটি লিখিছন্তি যাহাকু কি সর্বোত্তম পুস্তক ভাবে মান্যতা মিলিছি যাহা কি ওড়িশা পাই এক গর্ব ও গৌরবর কথা আম সহিত নিজে সূর্য দেও উপস্থিত অছন্তি চালন্তু সিধা সড়ক তাঙ্ক সহিত কথা হবা প্রথমে তো স্যার আমি আপনাকে স্বাগত এবং অভিনন্দন জনাইবু ওড়িশা পাই এক বিরাট বড় কথা এ কহিয়াকু গলে কেমিতি ফিল হচ্ছে ওড়িয়া ভাবে আপনাকে ওড়িয়া ভাবে তো গর্ব লাগুছি মু ধন্যবাদ দেবি যে মানে সহ মু পড়িছি ମୁଁ ଧନ୍ୟବାଦ ଦେବି ଯେଉଁ ସିନେ ସାମ୍ବାଦିକମାନେ ଏକାଠି ହେଇକି ଆମେ ଫୋରମ୍ କରିଥିଲୁ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ ମୋତେ ସିନେମା ଚଳଚ୍ଚିତ୍ର ସାମ୍ବାଦିକତାର ଖଡ଼ିପାଠ ଛୁଇଁଥିଲେ ମୁଁ ମନେ ପକେଇବି ସେମାନଙ୍କୁ ଯେଉଁମାନେ ମୋତେ ଏଥିପାଇଁ ନୈତିକ ସମର୍ଥନ ସାହାଯ୍ୟ ଦେଇଥିଲେ ମୋର ବହୁତ ସାମ୍ବାଦିକ ବଡ଼ ଭାଇ ଅଛନ୍ତି ବନ୍ଧୁ ଅଛନ୍ତି ଏବଂ ଚଳଚ୍ଚିତ୍ର ଶିଳ୍ପ ସହ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ମୋତେ ଅନ୍ତରର ସହ ଭଲ ପାଉଥିଲେ ସାମ୍ବେଲ ସୌଭାବି ହୁଅନ୍ତୁ ଅକ୍ଷୟ ମହାନ୍ତି ହୁଅନ୍ତୁ ଶରତ ପୂଜାରୀ ହୁଅନ୍ତୁ ଏମାନଙ୍କ ସହ ମୁଁ ବଢ଼ିଛି ଏମାନେ ମୋତେ ପ୍ରେରଣା ଦେଇଛନ୍ତି ଗଭୀର ଭଲ ପାଇବା ଦେଇଛନ୍ତି ଆଜି ଏ ପୁରସ୍କାର ପାଇଁ ମନୋନୀତ ହେଲା ବେଳକୁ ମୁଁ ସେମାନଙ୍କୁ ସ୍ମରଣ କରୁଛି କୃତଜ୍ଞତାର ସହ ଏବଂ ପୁସ୍ତକ ବିଷୟରେ ଟିକେ ଦର୍ଶକଙ୍କୁ କିଛି କହିବେ କାଲି ପାଇଁ କାଲିର ସିନେମା ଏଥିରେ 21 ଓଡ଼ିଆ କ୍ଲାସିକ୍ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ରୂପରେଖ ବିବରଣୀ ଐତିହାସିକ ତଥ୍ୟ ଏବଂ ବିଶ୍ଳେଷଣ ରହିଛି ତା ସହ ରହିଛି ସମ୍ପୃକ୍ତ ଚଳଚ୍ଚିତ୍ର ସହ ସମ୍ପୃକ୍ତ ଥିବା ଚଳଚ୍ଚିତ୍ର ତାରକାଙ୍କର ଆତ୍ମକଥନ ବା ବାୟୋଗ୍ରାଫିକାଲ ସ୍କେଚ୍ ଯେଉଁଟା ବ୍ୟକ୍ତିଗତ ଭାବରେ ମୁଁ ସଂଗ୍ରହ କରିଥିଲି ଏବଂ ବିଭିନ୍ନ ସମ୍ବାଦପତ୍ରରୁ ବି ଆସିଥିଲା ମୋଟାମୋଟି ଭାବରେ 1936-1986 ପର୍ଯ୍ୟନ୍ତ 50 ବର୍ଷର ଏ ଦୀର୍ଘ ଅବଧି ଭିତରେ ଆମେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ କଲୁ ସୀତା ବିବାହରୁ 36 ମସିହାରେ ପର୍ଯ୍ୟନ୍ତ 21 ଚଳଚ୍ଚିତ୍ରକୁ ବାଛିଛୁ ମୁଁ ଏବଂ ଯେଉଁ ଚଳଚ୍ଚିତ୍ର ସବୁ ଓଡ଼ିଆ ଚଳଚ୍ଚିତ୍ରର ପ୍ରବାହରେ ମୋଡ଼ ନେଇଛନ୍ତି ବାଙ୍କ ନେଇଛନ୍ତି ତାକୁ ବାଛିଛି ଏବଂ ସେ ଚଳଚ୍ଚିତ୍ରର କାହାଣୀ ରୂପରେଖ ଏବଂ ତାର ପ୍ରଯୋଜନାର ପଛ କଥା ସାକ୍ଷାତକାର ଏବଂ ରୋଚକ ତଥ୍ୟ ସିନେମା ସମ୍ପର୍କରେ 21 ସିନେମା ଅଛି ସେଥିରେ ମୁଁ ପ୍ରଥମ ସିନେମାକୁ ଜାଣିଶୁଣିକି ରଖିନାହିଁ ଯେହେତୁ ପ୍ରଥମ ସିନେମା ସୀତା ବିବାହକୁ ମୁଁ ଗୋଟେ ସ୍ୱତନ୍ତ୍ର ବହି କରିବାର ଯୋଜନା ଅଛି ଦ୍ୱିତୀୟ ସିନେମା ଲଳିତା ଅଛି ତୃତୀୟ ସିନେମା ଶ୍ରୀଜଗନ୍ନାଥ ଅଛି ତାପରେ ବିକ୍ଷିପ୍ତ ହୋଇକି ମାନେ କ୍ରମାନ୍ୱୟରେ ନୁହଁ ଭାଇ ଭାଇ ବି ଅଛି ଶ୍ରୀ ଲୋକନାଥ ଅଛି ଭାଇ ଭାଉଜ ଅଛି ସାଧନା ଅଛି ଜୀବନସାଥୀ ଅଛି କିଏ କାହାର ଚଳଚ୍ଚିତ୍ର ଅଛି ସ୍ତ୍ରୀ କା ବି ଅଛି ସଂସାର ଘର ବାହୁଡ଼ା ରକ୍ତଗୋଲାପ ନାଗଫାସ ଚିଲିକା ତୀରେ ଭକ୍ତ ସାଲବେଗ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ନିରଜ ମହାପାତ୍ରଙ୍କର ମାୟାବିରିକ ଏ 21 ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ରୂପରେଖ ତା'ର ବିଶ୍ଳେଷଣ ଏବଂ ଚଳଚ୍ଚିତ୍ରର ଏହିସବୁ ଚଳଚ୍ଚିତ୍ରର ଇମ୍ପାକ୍ଟ ବା ପ୍ରଭାବ ପରବର୍ତ୍ତୀ ଓଡ଼ିଆ ଚଳଚ୍ଚିତ୍ରରେ ଓଡ଼ିଆ ଚଳଚ୍ଚିତ୍ରର ଧାରାରେ କେମିତି ପଡ଼ିଛି ତା ବିଷୟରେ ଏକ ସମ୍ପୂର୍ଣ୍ଣ ବିଶ୍ଳେଷଣ ବି ଅଛି ଯାହାକୁ ଇଂଲିଶରେ ଏନାଲିସିସ୍ କହିପାରିବା ଆମେ ମୋଟାମୋଟି ଭାବରେ ଏଇଟା ଏପ୍ରିସିଏସନ୍ ଟୁ ଓଡ଼ିଆ ଫିଲ୍ମ ଯେଉଁଟା ଆମ ଜର୍ଣ୍ଣାଲିଜମ୍ରେ ପଢ଼ା ହୁଏ ଯେ ଚଳଚ୍ଚିତ୍ରକୁ କେମିତି ଏପ୍ରିସିଏଟ୍ କରିବେ ଏପ୍ରିସିଏସନ୍ ଟୁ ଫିଲ୍ମ ଯେମିତି ଏପ୍ରିସିଏସନ୍ ଲିଟରେଚର୍ ଥାଏ ସେମିତି ଏପ୍ରିସିଏସନ୍ ଟୁ ଫିଲ୍ମ ଯେଉଁଠି ଚଳଚ୍ଚିତ୍ରକୁ କେମିତି ଏପ୍ରିସିଏଟ୍ କରାହେବ ଏବଂ ତା'ର ବିଭିନ୍ନ ଦିଗ ତା'ର ବ୍ୟବସାୟିକ ଦିଗ ତା'ର କଳାତ୍ମକ ଦିଗ ତା'ର ଅଭିନୟଗତ ଦିଗ ତା'ର ସଙ୍ଗୀତର ଦିଗ ଏବଂ ତା'ର ଅନ୍ୟାନ୍ୟ ଦିଗ ସବୁ ତା'ର ରଚନାର ଦିଗ ତା'ର ସ୍କ୍ରିନ୍ ପ୍ଲେର ଦିଗ ତା ବିଷୟରେ କିଛି ସମ୍ୟକ ଭାବରେ ଅଛି ଏବଂ ମୋଟାମୋଟି ଭାବରେ 21 ଚଳଚ୍ଚିତ୍ରର ନିଖୁଣ ଇତିହାସ ଲେଖିବା ପାଇଁ ମଧ୍ୟ ପ୍ରୟାସ କରିଛି ରୂପେ ଏଇ ଯେଉଁ ପୁସ୍ତକଟି ଆପଣ ଲେଖିଥିଲେ ଏହାର ପ୍ରେରଣା ଏବଂ ଆପଣ କାହିଁକି ମନ ବଳାଇଥିଲେ ସାମ୍ବାଦିକତା ପାଇଁ ହିଁ ମୁଁ ଲେଖିଲି ଯେତେବେଳେ ମୁଁ ଚଳଚ୍ଚିତ୍ର ସାମ୍ବାଦିକତା ଆରମ୍ଭ କଲି ସେତେବେଳେ ଦେଖିଲି ଯେ ବହୁତ ଗୁଡ଼ିଏ ତଥ୍ୟ ମିଳୁନାହିଁ ବା ତ ଜମାରୁ ସେତେବେଳେ ମୋର ମନେ ପଡ଼ୁଛି ଗୋଟିଏ ହିଁ ବହି ଥିଲା କାର୍ତ୍ତିକ ଘୋଷଙ୍କର ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଆଉ ବହି ନଥିଲା ତଥ୍ୟ ଖୋଜିବା ପାଇଁ ସେହି ସମୟର ଖବରକାଗଜ ଉପରେ ମୁଁ ନିର୍ଭର କଲି 50 ମସିହାର 60 ମସିହାର 70 ମସିହାର 80 ମସିହାର ଖବରକାଗଜ ଏବଂ ସେ ସମୟରେ ଯେତେ ଚଳଚ୍ଚିତ୍ର ପତ୍ରିକା ପ୍ରକାଶିତ ହେଉଥିଲା ସେ ଚଳଚ୍ଚିତ୍ର ପ୍ରକାଶିତ ଚଳଚ୍ଚିତ୍ର ପତ୍ରିକାର ସମ୍ପୂର୍ଣ୍ଣ ରୂପରେଖ ବି ଦେଖିଲି ମୁଁ ଏବଂ ଏଟା ତ ଗୋଟିଏ ଦିନର କଥା ନୁହଁ ଏ ତଥ୍ୟ ସଂଗ୍ରହ ପାଇଁ ବିଶ୍ଳେଷଣ ପାଇଁ ଏବଂ ଲୋକମାନଙ୍କର ବ୍ୟକ୍ତିଗତ ଭେଟିବା ପାଇଁ ମୋର ଜର୍ଣ୍ଣାଲିଜମ୍ କ୍ୟାରିଅର୍ର ପୁରା କ୍ୟାରିଅର୍ଟି ଯାଇଛି ବହୁତ ଜଣଙ୍କୁ ଭେଟିଛି ମୁଁ ତ ଏଇଟା ଗୋଟେ ଦିନରେ ନିର୍ମାଣ ହୋଇନି ଏଇଟା ପାଖାପାଖି 20-30 ବର୍ଷ ଲାଗିଛି ତ ୟାର ସେକେଣ୍ଡ ଫେଜ୍ରେ ଆଉ ହୁଏତ ଆଉ 21 ସିନେମାକୁ ନେଇ ଆଉ ଗୋଟେ ବହି ବାହାରିବ
ତ ଏ ପର୍ଯ୍ୟାୟ ଏବଂ ପ୍ରସେସ୍ ଗବେଷଣାର ପର୍ଯ୍ୟାୟ ପ୍ରସେସ୍ ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଏଥିପାଇଁ ଆପଣ ଯେହେତୁ ଜଣେ ସାମ୍ବାଦିକ ଏବଂ ଅନେକ ଖବରକୁ ଆପଣ ଆପଣଙ୍କ ପତ୍ରିକାର ମାଧ୍ୟମରେ ସ୍ଥାନ ଦେଇଛନ୍ତି, ଏଇ ଯେଉଁ ପତ୍ରିକାଟି ଥିଲା ଯାହାକି ସ୍ୱତନ୍ତ୍ର ବୋଲି ପରିଚୟ ମିଳିଛି, ତେବେ କ'ଣ କହିବେ ଆପଣ? ଓଡ଼ିଆ ସିନେମାର ଇତିହାସ ଲେଖନ ପ୍ରକ୍ରିୟାଟି ଜାରି ରହୁ, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଗବେଷଣା କରୁଛନ୍ତି, ସେମାନେ ଆହୁରି ଖୋଜନ୍ତୁ, ଆହୁରି ତଥ୍ୟ ସଂଗ୍ରହ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ଇତିହାସଟି ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଲେଖା ହେଉ, ଯାହାଫଳରେ ଆଗାମୀ ପିଢ଼ି ଆମ ସମୟର ଏବଂ ଆମର ବିଗତ ସମୟର ଓଡ଼ିଆ ଚଳଚ୍ଚିତ୍ରକୁ ଜାଣିପାରିବ, ଚିହ୍ନିପାରିବ, ପରମ୍ପରାକୁ ଚିହ୍ନିବ, ଐତିହ୍ୟକୁ ଚିହ୍ନିବ ଏବଂ ଓଡ଼ିଆ ଚଳଚ୍ଚିତ୍ରର ବିସ୍ତୃତ ବିଶାଳ ସାମ୍ରାଜ୍ୟର ପ୍ରତିଟି ଦିଗ ସହିତ, ପ୍ରତିଟି ଧାରା ସହିତ ପରିଚିତ ହେବ। ଏଥିରେ ଆପଣ ଯେହେତୁ ଜଣେ ସାମ୍ବାଦିକ ଏବଂ ଅନେକ ସାମ୍ବାଦିକ ମଧ୍ୟ ଆପଣଙ୍କ ଆପଣ ସମସ୍ତଙ୍କ ପାଇଁ ଉଦାହରଣ କହିଲେ ଚଳେ, ଆପଣଙ୍କୁ ଅନେକ ମଧ୍ୟ ଅନୁସରଣ କରନ୍ତି, ଆପଣଙ୍କ ସାମ୍ବାଦିକତା ବିଷୟରେ କିଛି କୁହନ୍ତୁ। ଅନ୍ୟମାନେ ମୋ ପାଇଁ ଉଦାହରଣ, ମୁଁ ଉଦାହରଣ କିଛି ଜାଣିନାହିଁ, କିନ୍ତୁ ଅନ୍ୟମାନେ ମୋ ପାଇଁ ଉଦାହରଣ, ବହୁତ ଜଣଙ୍କ ଦ୍ୱାରା ମୁଁ ପ୍ରଭାବିତ ହୋଇଛି, ବହୁ ଜଣଙ୍କ ଦ୍ୱାରା ପ୍ରଭାବିତ ହୋଇଛି, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନଙ୍କ ଦ୍ୱାରା ବି ପ୍ରଭାବିତ ହୋଇଛି, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା, ଗୋପାଳ ମହାପାତ୍ରଙ୍କ ଦ୍ୱାରା ପ୍ରଭାବିତ ହୋଇଛି, ଅସିତ ମହାନ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇଛି, ବହୁ ଜଣଙ୍କ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଏଇ ପ୍ରଭାବିତ ଭିତରେ ମୋର ସାମ୍ବାଦିକତାର ଧାରା ମୁଁ ଜାଣିଶୁଣିକି ବାଛିଛି ସିନେମାକୁ, ଯେହେତୁ ସିନେମାକୁ ପ୍ରଚଣ୍ଡ ଭାବରେ ଭଲ ପାଉଥିଲି ଏବଂ ସିନେମା ଦେଖିବାକୁ ଭଲ ପାଉଥିଲି, ଗୀତ ଶୁଣିବାକୁ ଭଲ ପାଉଥିଲି, ମୁଁ ଗୀତ ଗାଇପାରେ ନାହିଁ କିନ୍ତୁ ଗୀତ ବହୁତ ଶୁଣେ ଏବଂ ସିନେମା ବହୁତ ଦେଖେ, ପଢ଼ିଲା ବେଳେ ଘରୁ ଲୁଚିକି ଯାଇକି ସ୍କୁଲରୁ ବଙ୍କ ମାରିକି ସିନେମା ଦେଖିବାର ଅଭ୍ୟାସ ବି ମୋର ଥିଲା, ଏବେ ନାହିଁ ଅବଶ୍ୟ, ଏବେ ତ ପଢ଼ୁନାହିଁ କିନ୍ତୁ ଥିଲା, ଏଣୁ ଯେହେତୁ ସିନେମା ମୋର ପ୍ରଥମ ପ୍ରେମ ଥିଲା, ଏଣୁ ସାମ୍ବାଦିକତାକୁ ଯେତେବେଳେ ମୁଁ ଆସିଲି ସାମ୍ବାଦିକତାରେ ପାଠ ସାରିକି ସିନେମାକୁ ବାଛିଲି, ସିନେମାକୁ ବାଛିଲି ଦେଖିଲି ଗୋଟେ ଶୂନ୍ୟ ସମ୍ପୂର୍ଣ୍ଣ ଶୂନ୍ୟ ସ୍ଥାନ ପଡ଼ିଛି, ଓଡ଼ିଆ ସିନେମା ଉପରେ ବିଶେଷ କିଛି ଲେଖା ହେଇନାହିଁ, ବିଶେଷ କିଛି ଚର୍ଚ୍ଚା ହେଇନାହିଁ ଏବଂ କେବଳ ସ୍ନିପେଟ୍ସ କିଛି ବା ଏଇ ଚଳଚ୍ଚିତ୍ରରେ ଏଇ ମାନେ ଥିଲେ, ଏଇ ମାନେ ତାରକା, ଏଇ ମାନେ କେବଳ କାଷ୍ଟ ଆଣ୍ଡ କ୍ରୁରେ ସୀମିତ ଥିଲା, ତା ପୂର୍ବରୁ କେହି କେହି ଥିଲେ ଲେଖୁଥିଲେ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ, କିନ୍ତୁ ଗୋଟେ ବିଧିବଦ୍ଧ ଭାବରେ ଖସଡ଼ା ପ୍ରସ୍ତୁତ ହୋଇନଥିଲା ଓଡ଼ିଆ ଚଳଚ୍ଚିତ୍ରର ବିଶ୍ଳେଷଣ ସମ୍ପର୍କରେ। ମୁଁ କଲି ଏବଂ ସଫଳ ହେଲି କି ନାହିଁ ଭିନ୍ନ କଥା, କିନ୍ତୁ ଯେତେ ମୋତେ ସମର୍ଥନ ମିଳିଲା ସେ ସମର୍ଥନ ପାଇଁ ମୁଁ କୃତଜ୍ଞ। ଆପଣଙ୍କ ପିଲାଦିନ ବିଷୟରେ କିଛି କୁହନ୍ତୁ। ପିଲାଦିନ ସୋନପୁର ପାଖରେ ମୋ ଗୋଟେ ଘର ଲୁତୁରପୁର ବୋଲି ଗାଁ, କିନ୍ତୁ ମୁଁ ପଢ଼ୁଥିଲି ସମ୍ବଲପୁରରେ, ସମ୍ବଲପୁରରେ ଆଶାପାଲି ଶାନ୍ତି ଶିକ୍ଷାଳୟରେ ପଢ଼ୁଥିଲି, ତା'ପରେ ପୁଟରା ଯାଇ ସ୍କୁଲରେ ପଢ଼ିଲି, ପୋଲିସ ହାଇସ୍କୁଲରେ ପଢ଼ିଲି, ତା'ପରେ ପୁଣି ଗାଁକୁ ଫେରିଲି, ଗାଁ ସ୍କୁଲରେ ପଢ଼ିଲି, ଜିଏମ୍ କଲେଜରେ ପଢ଼ିଲି, ଜିଏମ୍ କଲେଜରେ ପଢ଼ିଲି, ଜର୍ଣ୍ଣାଲିଜିମ୍ କଲି ଦିଲ୍ଲୀରୁ ଏବଂ ତା'ପରେ ଓଡ଼ିଶା ଫେରିକି ସାମ୍ବାଦିକତା ସହ ସମ୍ପୃକ୍ତ ହେଲି। ଏତକ ତ କଥା ମୋଟାମୋଟି। ସାମ୍ବାଦିକତା ତ ଲେଖିବାକୁ ପଡ଼େ ନା, ଜାଣିବାକୁ ପଡ଼େ, କେବେ ସାହିତ୍ୟ ପ୍ରତି ରୁଚି ଥିଲା, କବିତା ଫବିତା ଲେଖୁଥିଲି, ଏକଥା ଗପ ଲେଖୁଥିଲି, କିନ୍ତୁ ଏଇ ଗବେଷଣାର ଦାୟରେ ସିନେମାର ଦାୟରେ ସେସବୁ ମରିହଜିଗଲା, କିନ୍ତୁ ସିନେମାକୁ ମୁଁ ଛାଡ଼ିନି, ଗପ ଛାଡ଼ିଦେଲି, କବିତା ଛାଡ଼ିଦେଲି, ସିନେମାକୁ ଛାଡ଼ିନି, ଛାଡ଼ିପାରିବି ନାହିଁ। ବର୍ତ୍ତମାନ ଆମେ ଦେଖିବା ଆମର ଓଲିଉଡ଼ ସିନେମା କଥା ଯଦି କଥା ହେବା, ଧୀରେ ଧୀରେ ତା ଟିକେ ଲୋପ ପାଇଯାଉଛି, ଲୋକଙ୍କ ଆଦୃତ କମି ଚାଲିଛି, ସେ ବିଷୟରେ କ'ଣ କହିବେ? ଯେପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଓଡ଼ିଆତ୍ଵ ରହିବ ନାହିଁ, ଓଡ଼ିଆ ଏଲିମେଣ୍ଟ ରହିବ ନାହିଁ, ସେପର୍ଯ୍ୟନ୍ତ ଓଡ଼ିଆ ସିନେମା ଓଡ଼ିଆ ସିନେମା ହିଁ ରହିବ ନାହିଁ। ଯେପର୍ଯ୍ୟନ୍ତ ଓଡ଼ିଆତ୍ଵ ଅଛି, ଏବେ ବି କିଛି କିଛି ଫିଲ୍ମ ହେଉଛି, କିଛି କିଛି ସିନେମା ହେଉଛି ଯେଉଁଥିରେ ଓଡ଼ିଆତ୍ଵ ରହୁଛି, କିନ୍ତୁ ଖରାପ ସିନେମାର ପ୍ରଭାବ ଆଉ ଖରାପ ସିନେମାର କୋଳାହଳ ଏତେ ବେଶୀ ଯେ ତା ଭିତରେ ଭଲ ସିନେମା ଲୁଚି ଯାଉଛି। ଭଲ ସିନେମା ଯେ ହେଉ ନାହିଁ ଏକଥା ମୁଁ କହୁନାହିଁ, କିନ୍ତୁ ଖରାପ ସିନେମା ବହୁତ ବେଶୀ ହେଉଛି, ଦକ୍ଷିଣ ଭାରତୀୟ ଛାପ ବହୁତ ଦେଖିବାକୁ ମିଳୁଛି ଏବଂ ଲାଗୁଛି ଗୋଟେ ତେଲୁଗୁ ସିନେମା, ଗୋଟେ ତାମିଲ ସିନେମା, ଗୋଟେ ଓଡ଼ିଆ ସିନେମା ନୁହଁ, କିନ୍ତୁ ଯେପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଓଡ଼ିଆ ଏଲିମେଣ୍ଟ, ପୁନର୍ବାର ସେ କଥା କହୁଛି, ଓଡ଼ିଆ ଉପାଦାନ ରହିବ ନାହିଁ, ତାହା ଓଡ଼ିଆ ସିନେମା ହିଁ ନୁହଁ ବୋଲି କହିବାକୁ ହେବ। ନିହାତି ରୂପେ ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣ ଶୁଣୁଥିଲେ ଯେପରି ଓଡ଼ିଆ ସିନେମାକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଏବଂ ଓଡ଼ିଆ ସିନେମା କିପରି ଆଗକୁ ଯିବ ତାଙ୍କର ପ୍ରେରଣା ଏବଂ ଚେଷ୍ଟା ମଧ୍ୟ ରହିଛି, ଆମେ ମଧ୍ୟ ତାଙ୍କୁ ଉତ୍ସାହିତ କରିବୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଶୁଭମଙ୍କ ସହ ମାନସିଂହ ରିପୋର୍ଟ, ରିପୋର୍ଟର୍ସ ଟୁଡେ।